ନମସ୍କାର, ସିମ୍ପୁନି ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଧନୁ ସଂକ୍ରାନ୍ତି ଆସୁଛି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଧନୁମୁଆଁ ଆମେ ଏଠି ବନେଇବା। ଦେଖନ୍ତୁ, ଧନୁମୁଆଁ ଏଠି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ଧନୁମୁଆଁ ପୁରା ମୋର ଏଠି ପରଫେକ୍ଟ ହେଇଛି ଆଉ ସାଇଜ୍ ମଧ୍ୟ ଏଠି ପୁରା ପରଫେକ୍ଟ ହେଇଛି। ଧନୁମୁଆଁକୁ ଆପଣମାନେ ସମସ୍ତେ ଘରେ କେମିତି ବନେଇ ପାରିବେ, ଏଠି ମୁଁ ଆପଣମାନଙ୍କୁ ଇଜିଲି ବନେଇକି ଦେଖେଇବି, ଆଉ ତାହା ପୁଣି ଅତି ସହଜ ଓ ସରଳ ଉପାୟରେ। ଆଉ ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଧନୁମୁଆଁ। ଏଠି ମୁଁ ଲିଆ ନେଇଛି। ଲିଆରୁ ସବୁ ଧାନକୁ ବାଛି ନେଇଛି। ଏଠି ମୁଁ ଗୋଟେ ଛୋଟ ଗିନା ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଜାଗାର ଗୋଟେ ମେଜରମେଣ୍ଟ କରିପାରିବେ। ଏଇ ଗିନାରେ ମୁଁ 4 ଗିନା ଲିଆ ନେଇଛି। ଲିଆକୁ ସବୁବେଳେ ଆପଣମାନେ ଫ୍ରେଶ୍ ହିଁ ନେବେ। ଯଦି ଆପଣମାନଙ୍କର ଲିଆ ସିପି ଯାଇଛି ବା ଚେମେଡ଼ା ହେଇଯାଇଛି, ଆପଣମାନେ ଏହାକୁ ଖରା ମଧ୍ୟ ଦେଇପାରିବେ। ଏଠି ମୁଁ ଗୁଡ଼ ନେଇଛି। ଯେଉଁ ଗିନାରେ ମୁଁ ଖଇ ନେଇଥିଲି, ସେଇ ସେମ୍ ଗିନାରେ ମୁଁ ଏଠି 1.5 ଗିନା ଗୁଡ଼ ନେଉଛି। 4 ଗିନା ଖଇରେ ଏଠି 1.5 ଗିନା ଗୁଡ଼ ନେବା ଆମେ। ଏଠି ମୁଁ ନଡ଼ିଆ ପାତି ନେଇଛି। ନଡ଼ିଆକୁ ସରୁ ସରୁ, ପତଳା ପତଳା କରି, ଏମିତି ଟିକେ ଲମ୍ବା କରି କାଟି ନେବେ। ଏଠି ମୁଁ କିଛି ଖିସମିସ୍ ନେଇଛି ଆଉ କିଛି କାଜୁ ମଧ୍ୟ ନେଇଛି। କାଜୁକୁ ଏମିତି ଦିଫାଳ କରି ନେବେ। ଆଉ ଏଠି ଚେରି କୋଳିକୁ ମଧ୍ୟ ଏଠି ମୁଁ ଦିଫାଳ କରି ନେଇଛି ଆଉ ଏଠି ଅଳ୍ପ ଜୁଆଣି ମଧ୍ୟ ନେଇଛି। ଏଠି ଗ୍ୟାସ୍ ଅନ୍ କରି ଏଥିରେ କରେଇକୁ ବସେଇ ନେବା। ଏବେ ଆମର କରେଇ ଏଠି ତାତି ଆସିଲାଣି। ମୁଁ ଏଥିରେ ଅଳ୍ପ ତେଲ ଦେଇ ନେଉଛି। ଆପଣମାନେ ଏଠି ଚାହିଁଲେ ଗୁଆ ଘିଅ ମଧ୍ୟ ଦେଇପାରିବେ ବା ତେଲ ମଧ୍ୟ ଏଠି ଦେଇପାରିବେ। ସେଇ ତେଲରେ ମୁଁ ନଡ଼ିଆ ପାତିକୁ ଏଠି ପକାଇ ନେଉଛି, ହାଲକା ଭାଜି ନେବି। ଦେଖନ୍ତୁ, ନଡ଼ିଆ ପାତିର କଲର୍ ମଧ୍ୟ ଏଠି ଚେଞ୍ଜ ହେଇ ଆସିଲାଣି। ନଡ଼ିଆ ପାତିକୁ ଆପଣମାନେ ଏଠି ବେଶୀ ଭାଜିବେନି, ଜଷ୍ଟ ଟିକେ ହାଲକା ଭାଜିବେ। କାଟି ରଖିଥିବା କାଜୁ ଆଉ ଖିସମିସକୁ ମୁଁ ଏଥିରେ ପକାଇ ନେଉଛି। ୟାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଏବେ ଆମର ନଡ଼ିଆ ପାତି, କାଜୁ, ଖିସମିସ ସବୁ ଭଲସେ ଭାଜି ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋର ସେଇ କରେଇରେ ଅଳ୍ପ ଟିକେ ତେଲ ରହିଯାଇଛି। ମୁଁ ସେଇ ତେଲରେ ଗୁଡ଼କୁ ପକାଇ ନେଉଛି। ଗୁଡ଼ରେ ଏଠି ମୁଁ ଅଳ୍ପ ପାଣି ଦେଇ ନେଉଛି। ପାଣି ଦେବା ଦ୍ୱାରା ଗୁଡ଼ ଆମର ଏଠି ତଳେ ଜମା ଲାଗିବନି। ଏବେ ମୁଁ ଗୁଡ଼କୁ ଗୋଟେ ଚାମଚ ସାହାଯ୍ୟରେ ମେଲ୍ଟ କରି ନେଉଛି। ଯଦି କରେଇରେ ଆପଣମାନଙ୍କର ବେଶୀ ଟିକେ ତେଲ ରହିଯାଉଛି, ତାହେଲେ ତାକୁ ଆପଣମାନେ ଅଲଗା ଗୋଟେ ଜାଗାକୁ କାଢ଼ି ନେବେ। ମୋର ଏଠି ଯେହେତୁ ଅଳ୍ପ ତେଲ ଥିଲା, ମୁଁ ସେଇଥିରେ ଗୁଡ଼କୁ ପକାଇ ନେଲି। ଏବେ ଦେଖନ୍ତୁ, ଗୁଡ଼ର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ପାଗ ଆମର ଏଠି ପରଫେକ୍ଟ ହେଇଛି କି ନାହିଁ। ଗୋଟେ ଗିନାରେ ମୁଁ ଅଳ୍ପ ପାଣି ନେଉଛି। ସେଇ ଗୁଡ଼ର ପାଗକୁ ଆଣି ମୁଁ ଏ ପାଣିରେ ଟିକେ ପକାଇ ନେଉଛି। ଦେଖନ୍ତୁ, ଏଠି ମୋର ପାଣିରେ ଗୁଡ଼ର ପାଗ ପୁରା ସ୍ପ୍ରେଡ଼ କରିଯାଉଛି। ତା ମାନେ ଏଠି ମୋର ଗୁଡ଼ର ପାଗ ପରଫେକ୍ଟ ହେଇନି। ଏବେ ମୁଁ ଗୁଡ଼ର ପାଗକୁ ଆଉ କିଛି ସମୟ ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ଗୁଡ଼ର ପାଗ ହେଇଛି କି ନାହିଁ। ଏବେ ମୁଁ ଗୋଟେ ଗିନାରେ ଅଳ୍ପ ପାଣି ନେଉଛି। ସେଇ ଗୁଡ଼ର ପାଗକୁ ସେଇ ପାଣିରେ ପକାଇ ନେଉଛି। ଦେଖନ୍ତୁ, ଏଠି ମୋର ପୁରା ସେଟ୍ ହେଇ ଗୋଟେ ଜାଗାରେ ହିଁ ରହୁଛି, ପୁରା ସ୍ପ୍ରେଡ଼ କରୁନି। ପାଣିରେ ଗୁଡ଼ର ପାଗ ଯଦି ଗୋଟେ ଜାଗାରେ ସେଟ୍ ହେଇଯାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଗୁଡ଼ର ପାଗ ଏଠି ପୁରା ପରଫେକ୍ଟ ହେଇଛି। ଏବେ ଏଇ ଗୁଡ଼ ପାଗରେ ଭାଜି ରଖିଥିବା ନଡ଼ିଆ ପାତି, କାଜୁ, ଖିସମିସକୁ ପକାଇ ନେଉଛି। ୟାକୁ ଭଲସେ ଟିକେ ମିକ୍ସ କରିନେବା। ରଖିଥିବା ଜୁଆଣିକୁ ମଧ୍ୟ ଏଠି ମୁଁ ଏଇ ପାଗରେ ପକାଇ ନେଉଛି। ୟାକୁ ମଧ୍ୟ ମିକ୍ସ କରିନେବା। ଏବେ ଏଥିରେ ମୁଁ ଲିଆକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ପୁରା ସିମ୍ କରିନେବା। ଏବେ ଆମେ ଲିଆକୁ ଗୁଡ଼ର ପାଗ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଲିଆ ଭଲସେ ଗୁଡ଼ ସହିତ ପୁରା ମିଶି ଯାଇଛି। ଏଇ ଗରମ ଥିବା ଅବସ୍ଥାରେ ଆମେ ୟାକୁ ସେଟ୍ କରିନେବା। ଏବେ ମୁଁ ୟାକୁ ସେଟ୍ କରିବା ପାଇଁ ଗୋଟେ ଜାଗା ନେଇଛି। ଆପଣମାନେ ଚାହିଁଲେ ଏଠି ଗିନା ବା ଗ୍ଲାସ୍ ଯେକୌଣସି ଜାଗା ନେଇପାରିବେ। ଏଇ ସେଟ୍ କରିବା ଜାଗାରେ ମୁଁ ଅଳ୍ପ ଘିଅ ନେଇକି ଭଲସେ ଚାରିପଟେ ଲଗେଇ ନେଉଛି। ମୁଆଁର ଲୁକ୍ ଭଲ ଆସିବା ପାଇଁ ମୁଁ ଏଥିରେ ନଡ଼ିଆ ପାତି ଆଉ କାଜୁ ଆଉ ଚେରି କୋଳିକୁ ଏଠି ଟିକେ ଡେକୋରେଟ୍ କରି ନେଉଛି। ଯେଉଁ ନଡ଼ିଆ ପାତି କାଜୁ ଭାଜିଥିଲି, ସେଥିରୁ ମୁଁ ଅଳ୍ପ କିଛି କାଢ଼ି ନେଇଥିଲି ଡେକୋରେଟ୍ କରିବା ପାଇଁ। ଏବେ ମୁଁ ଏଥିରେ ଲିଆ ପାଗକୁ ସେଟ୍ କରିନେବି। ଏବେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ର ପଛପଟରେ ଲିଆକୁ ଆମେ ଭଲ ଭାବରେ ଚାପିକି ସେଟ୍ କରିନେବା। ଏବେ ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅନ୍ୟ ଲିଆ ପାଗ ମୋର ଏଠି ସବୁ ବଳିଥିଲା। ମୁଁ ୟାକୁ ଏମିତି ଗୋଲ ଗୋଲ କରି ଲଡ଼ୁ ପରି ବନେଇ ନେଇଛି। ଏବେ ମୋର ଅଧଘଣ୍ଟେ ହେଇଯାଇଛି। ମୁଁ ଏବେ ୟାକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି ଅତି ସହଜରେ ଆଉ ଖୁବ୍ କମ୍ ସମୟରେ କେମିତି ଭଲ ଭାବରେ ଆପଣମାନଙ୍କୁ ବନେଇକି ଦେଖେଇ ନେଲି। ଏଇ ଧନୁ ସଂକ୍ରାନ୍ତିରେ ଘରେ ଆପଣମାନେ ଧନୁ ମୁଆଁ ନିଶ୍ଚିନ୍ତ କରି ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ମୋ ଭିଡ଼ିଓଟି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।